ବନ୍ଧୁଗଣ, ଆପଣ ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ ଚୁପଚାପ ବାସ୍ କରିନିଅନ୍ତୁ ପାଞ୍ଚଟି ଗୋଲମରିଚର ପ୍ରାଚୀନକାଳ ସମୟର ଏହି ମହା ଉପାୟକୁ। ହନୁମାନ ମହାରାଜଙ୍କର କୃପାରୁ ଆପଣଙ୍କ ଜୀବନରେ ଚାରିଦିଗରୁ ଧନ ବହିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଏହା ସହିତ ଆପଣଙ୍କର ଜୀବନ ଖୁସିରେ ଭରି ହୋଇଯିବ। ବନ୍ଧୁଗଣ, ଏହି ମଙ୍ଗଳବାରର ଆମ ହିନ୍ଦୁ ଧର୍ମରେ ଏକ ବହୁତ ମହତ୍ତ୍ୱ ଏବଂ ଖାସ୍ ଦିନ ଭାବରେ ମାନାଯାଇଥାଏ, ଯାହା ସମ୍ପର୍କରେ ବେଦ ପୁରାଣରେ ମଧ୍ୟ ଲେଖା ହୋଇଛି କି ଏହି ଦିନ ଆପଣ କରିଥିବା ପୂଜା, ସାଧନା, ଉପାୟ ତାହା କେବେ ବି ଖାଲି ଯାଇନଥାଏ। ଏବେ ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ ଆମର ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନକୁ ଏତେ ମହତ୍ତ୍ୱ କାହିଁକି ଦିଆଯାଏ ଏବଂ ଏହା ଏତେ ଖାସ୍ କ'ଣ ପାଇଁ ହୋଇଥାଏ। ତେବେ ଆପଣ ଏହା ଜାଣି ରଖନ୍ତୁ ଯେ ଏହି ମଙ୍ଗଳବାର ଦିନଟି ପ୍ରଭୁ ହନୁମାନ ମହାରାଜଙ୍କର ଦିନ ହୋଇଥାଏ ଏବଂ ସେ ସମସ୍ତ ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। ଏହି କାରଣ ପାଇଁ ମଙ୍ଗଳବାର ଦିନଟି ବହୁତ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଏହି ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ ଚବିଶ ପ୍ରକାରର ଶୁଭ ଯୁଗର ନିର୍ମାଣ ହେଉଅଛି। ସେଥିମଧ୍ୟରୁ ମଙ୍ଗଳ ଯୁଗ, ଧନଯୁଗ, ଗ୍ରହ ଯୁଗ, ନକ୍ଷତ୍ର ଯୁଗ, ଅମୃତ ସିଦ୍ଧି ଯୁଗ, ଏହି ପ୍ରକାରର ଆହୁରି 19 ଶୁଭ ଯୁଗର ନିର୍ମାଣ ହେଉଅଛି। ଏହା ସହିତ ମଧ୍ୟ ବେଦ ପୁରାଣରେ ଲେଖା ହୋଇଛି ଯେ ମଙ୍ଗଳବାର ଦିନ ହନୁମାନ ମହାରାଜ ବହୁତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହା ସହିତ ସେ ତାଙ୍କର ଭକ୍ତମାନଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତି। ଏହି ଦିନ ଆପଣ ଯେକୌଣସି ବି ଉପାୟ କରନ୍ତୁ, ଯେକୌଣସି ବି କାର୍ଯ୍ୟ କରନ୍ତୁ, ଯେକୌଣସି ବି ପୂଜା କରନ୍ତୁ, ଏହାର ଫଳ ଆପଣଙ୍କୁ 100 ଗୁଣା ନିଶ୍ଚୟ ପ୍ରାପ୍ତି ହେବା ସହିତ ପ୍ରଭୁ ହନୁମାନ ମହାରାଜଙ୍କର ଆଶୀର୍ବାଦ ମଧ୍ୟ ଏହି ଦିନ ଆପଣ ଯଦି ଉପାୟ କରୁଛନ୍ତି ତେବେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନକୁ ହନୁମାନ ମହାରାଜଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ପାଇବାର ସବୁଠାରୁ ବଡ଼ ଦିନ ଭାବରେ ମାନାଯାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଧନର ଆସିବା ବନ୍ଦ ହୋଇସାରିଛି, ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗଗୁଡ଼ିକ ବନ୍ଦ ହୋଇସାରିଛି ଏବଂ ଆପଣଙ୍କ ଜୀବନରେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କର ପଛରେ ପଡ଼ିଯାଇଛି, ଆପଣ ଚାକିରି ପାଇଁ ପ୍ରସ୍ତୁତି କରି ଥକିଗଲେଣି, ହେଲେ ଆପଣଙ୍କୁ ଆପଣଙ୍କର ମନ ମୁତାବକ କୌଣସି ଏକ ଚାକିରି ମିଳିପାରୁନାହିଁ, ଆପଣ ବହୁତ ଆର୍ଥିକ କଷ୍ଟରେ ଫସିଯାଇଛନ୍ତି, ଏହା ସହିତ ଆପଣଙ୍କ ଘରେ ମଧ୍ୟ ସବୁଦିନ କଳି ଝଗଡ଼ା ଲାଗି ରହୁଛି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବଳ ମଙ୍ଗଳବାର ଦିନ ଆପଣ ଗୋଲମରିଚର ଏହି ଉପାୟକୁ କରିନିଅନ୍ତୁ। ଆଉ ଏହି ଉପାୟକୁ ଆପଣ ସମ୍ପୂର୍ଣ୍ଣ ବିଧିବିଧାନର ସହିତ କରିନିଅନ୍ତୁ, କାହିଁକିନା ଜ୍ୟୋତିଷ ଶାସ୍ତ୍ରରେ ସଫା ସଫା ଲେଖା ହୋଇଛି ଯେ ଶ୍ରାବଣ ମାସରେ କିମ୍ବା ଯେକୌଣସି ମାସରେ ପଡ଼ୁଥିବା ମଙ୍ଗଳବାର ଦିନ ଯଦି ଆପଣ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଗୋଲମରିଚର ଏହି ଉପାୟକୁ କରି ନେଉଛନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ସାକ୍ଷାତ ହନୁମାନ ମହାରାଜଙ୍କର ସେହି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିର ଯେକୌଣସି ବି ମନସ୍କାମନା ଥାଉ ତାହା ନିଶ୍ଚୟ ରୂପରେ ପୂରଣ ହୋଇଯାଇଥାଏ। ଗୋଲମରିଚର ଉପାୟ ଯଦି କୌଣସି ବି ବ୍ୟକ୍ତି ମଙ୍ଗଳବାର ଦିନ କରି ନେଉଛନ୍ତି, ତେବେ ସେହି ବ୍ୟକ୍ତିଙ୍କର ଚାକିରି ମଧ୍ୟ ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିଙ୍କର ବନ୍ଦ ପଡ଼ିଯାଇଥିବା ବେପାର ଚାଲିବାକୁ ଲାଗିଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ ଧନ ଆସିବାର ମାର୍ଗଗୁଡ଼ିକ ବନ୍ଦ ହୋଇଯାଇଥିଲେ ମଧ୍ୟ ଧନ ଆସିବାର ମାର୍ଗଗୁଡ଼ିକ ପୁନଶ୍ଚ ଖୋଲିଯାଇଥାଏ ଏବଂ ସେହି ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଲାଗିଥାଏ। ନବଗ୍ରହମାନେ ମଧ୍ୟ ସେମାନଙ୍କର ସାଥ୍ ଦେଇଥାନ୍ତି। ଏହା ସହିତ ମଧ୍ୟ ହନୁମାନ ମହାରାଜଙ୍କର ଆଶୀର୍ବାଦ ତୁରନ୍ତ ସେମାନଙ୍କୁ ପ୍ରାପ୍ତି ହୋଇଥାଏ। ଏବେ ଆପଣମାନେ ଭାବୁଥିବେ ଯେ ଗୋଲମରିଚର ଏହି ଉପାୟକୁ କରି ଆପଣ ହନୁମାନ ମହାରାଜଙ୍କର ଆଶୀର୍ବାଦ କିପରି ପ୍ରାପ୍ତି କରିବେ। ତ ବନ୍ଧୁଗଣ, ଏହି ଯେଉଁ ଗୋଲମରିଚ ହୋଇଥାଏ, ଏହି ଗୋଲମରିଚରେ କେତେ ଗୁଡ଼ିଏ ଦିବ୍ୟ ଶକ୍ତିମାନଙ୍କର ମଧ୍ୟ ବାସ ହୋଇଥାଏ। ଯେତେ ସବୁ ତାନ୍ତ୍ରିକ ହୋଇଥାନ୍ତି, ପଣ୍ଡିତ ହୋଇଥାନ୍ତି, ଜ୍ୟୋତିଷ ହୋଇଥାନ୍ତି, ସେମାନେ ସେମାନଙ୍କର ପୂଜାରେ ସଦାବେଳେ ଗୋଲମରିଚର ବ୍ୟବହାର ନିଶ୍ଚୟ ରୂପରେ କରିଥାନ୍ତି। ତ ବନ୍ଧୁଗଣ, ଏହି ଯେଉଁ ଶ୍ରାବଣ ମାସର ଶେଷ ମଙ୍ଗଳବାରଟି ହୋଇଛି ପଡ଼ୁଅଛି, ଏହି ଦିନ 24 ପ୍ରକାରର ଶୁଭଯୁଗ ବନୁଅଛି। ଆଉ ଯଦି ଆପଣ ଏହି ଦିନ ଗୋଲମରିଚର ଏହି ଛୋଟ ଉପାୟକୁ କରି ନେଉଛନ୍ତି, ତେବେ ବିଶ୍ୱାସ କରନ୍ତୁ ଏହି ଉପାୟର 100 ଗୁଣା ଲାଭ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆଉ ହନୁମାନ ମହାରାଜଙ୍କର କୃପାରୁ ଆପଣଙ୍କର ଯେକୌଣସି ବି ମନସ୍କାମନା ଥାଉ ତାହା ନିଶ୍ଚୟ ରୂପରେ ପୂରଣ ହୋଇଯିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି କି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ବନିରହୁ, ପ୍ରଭୁ ହନୁମାନ ମହାରାଜଙ୍କର କୃପାରୁ ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରନ୍ତୁ, ତେବେ ବନ୍ଧୁଗଣ, ପୁରା ସଚ୍ଚା ହୃଦୟରୁ ଏବଂ ବିଶ୍ୱାସର ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ସବୁଠାରୁ ପ୍ରଥମ ଉପାୟଟି ହେଲା ଚାକିରି ପ୍ରାପ୍ତିର ମହା ଉପାୟ।
ବନ୍ଧୁଗଣ, ଯଦି ଆପଣ ଚାକିରି ପାଇଁ ବହୁତ ପ୍ରୟାସ କରିସାରିଛନ୍ତି ହେଲେ ଆପଣଙ୍କୁ ଆପଣଙ୍କ ମନ ମୁତାବକ କୌଣସି ଏକ ଚାକିରି ପ୍ରାପ୍ତି ହୋଇପାରୁନାହିଁ ଆଉ ଆପଣ ଏଥିପାଇଁ ବହୁତ ଚିନ୍ତିତ ହୋଇସାରିଛନ୍ତି, ତେବେ ଆପଣଙ୍କୁ ଏହି ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ ଗୋଟିଏ ପ୍ଲାଷ୍ଟିକର ଡବା ନେବାର ଅଛି ଆଉ ସେହି ଡବାରେ ଆପଣଙ୍କୁ ଗୋଲମରିଚ ଭର୍ତ୍ତି କରିନେବାର ଅଛି। ଏହାପରେ ଆପଣଙ୍କୁ ଏକ ଚମେଲି ତେଲର ଦୀପ ନେବାର ଅଛି। ଏହି ଦୁଇଟି ଜିନିଷକୁ ନେଇ ଆପଣଙ୍କୁ ହନୁମାନ ମହାରାଜଙ୍କର ମନ୍ଦିରକୁ ଯିବାର ଅଛି। ମନ୍ଦିର ଯିବା ପରେ ସବୁଠାରୁ ପ୍ରଥମେ ଆପଣଙ୍କୁ ହନୁମାନ ମହାରାଜଙ୍କର ପ୍ରତିମା ସମ୍ମୁଖରେ ଚମେଲି ତେଲର ଦୀପ ଜଳାଇ ଦେବାର ଅଛି। ଏହାପରେ ଆପଣ ଯେଉଁ ପ୍ଲାଷ୍ଟିକର ଡବାରେ ଗୋଲମରିଚ ଭର୍ତ୍ତି କରି ଆଣିଛନ୍ତି ସେହି ଗୋଲମରିଚ ଡବାକୁ ଆପଣ ଆପଣଙ୍କର ହାତରେ ଧରି 11 ଥର ପର୍ଯ୍ୟନ୍ତ ପୂର୍ଣ୍ଣ ରୂପରେ ହନୁମାନ ଚାଳିଶାର ପାଠ କରିବାର ଅଛି। ଏହାପରେ ଆପଣଙ୍କୁ ସେହି ପ୍ଲାଷ୍ଟିକର ଡବାଟିକୁ ପ୍ରଭୁ ହନୁମାନ ମହାରାଜଙ୍କର ଡାହାଣ ଚରଣରେ ସ୍ପର୍ଶ କରାଇ ନେବାର ଅଛି। ସ୍ପର୍ଶ କରାଇ ସାରିବା ପରେ ସେହି ଗୋଲମରିଚର ଡବାକୁ ନେଇ ଆପଣଙ୍କର ଘରକୁ ପଳାଇ ଆସିବାର ଅଛି। ଏହାପରେ ସେହି ଡବାଟିକୁ ଆପଣଙ୍କର ଘରେ ରଖିନେବାର ଅଛି। ଯେତେବେଳେ ବି ଆପଣ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ତ ଏହି ଡବାରୁ ଗୋଟିଏ ଗୋଲମରିଚ କାଢ଼ି ଆଣି ଆପଣ ସେହି ଗୋଲମରିଚକୁ ଆପଣଙ୍କର ବ୍ୟାଗ୍ରେ କିମ୍ବା ଆପଣଙ୍କର ପକେଟ୍ରେ ରଖିଦିଅନ୍ତୁ। ଏହାପରେ ଆପଣ ସେହି ଇଣ୍ଟରଭ୍ୟୁ ଦେବା ପାଇଁ ବାହାରି ଯାଆନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର ଦୋଷ ଅଛି ଯେଉଁ କାରଣରୁ ଆପଣଙ୍କର ଚାକିରି ଲାଗିପାରୁନାହିଁ, ଏହି ଛୋଟ ଉପାୟଟିକୁ ଆପଣ କରିନେବା ଦ୍ୱାରା ସେହି ଦୋଷ ଆପଣଙ୍କର ଆପେ ଆପେ ଶେଷ ହୋଇଯିବ। ଏହି ଗୋଲମରିଚଟି ପ୍ରଭୁ ହନୁମାନ ମହାରାଜଙ୍କର ଆଶୀର୍ବାଦ ଭାବରେ ଆପଣଙ୍କ ପାଖରେ କାମ କରିବ, ଯାହାପରେ ଆପଣଙ୍କର ମନ ମୁତାବକ ଚାକିରି ଏହି ବର୍ଷ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଏହି ଉପାୟ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରରେ ଏହା ଲେଖା ହୋଇଛି ଯେ ଯେଉଁ ଉପାୟଗୁଡ଼ିକ ବଡ଼ ମଙ୍ଗଳବାରରେ କରାଯାଇଥାଏ ସେହି ଉପାୟଗୁଡ଼ିକ କେବେ ବି ଖାଲି ଯାଇନଥାଏ। ଏହି ଉପାୟଟିକୁ ମଧ୍ୟ କେତେକ ଲୋକ କରି ଏହାର ଲାଭ ଉଠାଇ ସାରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହିଭଳି କିଛି ଅସୁବିଧା ଥାଏ ତେବେ ଆପଣ ଏହି ଉପାୟଟିକୁ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନର ଆସିବା ବନ୍ଦ ହୋଇସାରିଛି, ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗଗୁଡ଼ିକ ବନ୍ଦ ହୋଇସାରିଛି ଆଉ ଆପଣ ଏହି ଜିନିଷକୁ ନେଇ ଏହି କଥାକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି। ଆପଣ ଆର୍ଥିକ କଷ୍ଟରେ ଆର୍ଥିକ ସମସ୍ୟାରେ ଫସି ଯାଇଛନ୍ତି, ତେବେ ଆପଣଙ୍କୁ ମଙ୍ଗଳବାର ଦିନ ରାତିରେ ଗୋଟିଏ କଳା ରଙ୍ଗର କପଡ଼ା ନେବାର ଅଛି ଏବଂ ସେହି କଳା ରଙ୍ଗର କପଡ଼ା ଉପରେ ଆପଣଙ୍କୁ ଏକ ମୁଠି ଗୋଲମରିଚ ରଖିବାର ଅଛି। ଏହା ସହିତ ଆପଣଙ୍କୁ 1 ଟଙ୍କିଆ କଏନ୍ ଗୋଟିଏ ରଖିବାର ଅଛି। ଏହାପରେ ଆପଣଙ୍କୁ ଏକ ପୁଟୁଳି ପ୍ରସ୍ତୁତ କରି ସେହି ପୁଟୁଳିଟିକୁ ନେଇ ଆପଣ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ ଯେଉଁଠାରେ ହନୁମାନ ମହାରାଜଙ୍କର ପ୍ରତିମା ରଖାଯାଇଥାଏ। ଯଦି ଆପଣଙ୍କର ଘରେ ପ୍ରଭୁ ହନୁମାନ ମହାରାଜଙ୍କର ପ୍ରତିମା ନାହିଁ ତେବେ ଆପଣଙ୍କୁ ହନୁମାନ ମହାରାଜଙ୍କର ମନ୍ଦିରକୁ ଯିବାର ଅଛି। ସବୁଠାରୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ପୂଜା ଘରେ ଏକ ଘିଅର ଦୀପ ଜଳାଇବାର ଅଛି। ସେହି କଳା ପୁଟୁଳିଟିକୁ ଆପଣ ଆପଣଙ୍କର ହାତରେ ଧରିବାର ଅଛି ଏବଂ 11 ଥର ହନୁମାନ ଚାଳିଶାର ପାଠ କରିବାର ଅଛି। ଯଦି ଆପଣଙ୍କୁ ହନୁମାନ ଚାଳିଶା ନ ଆସୁଅଛି ତେବେ ଆପଣ ମାର୍କେଟରୁ ଯାଇ ଏକ ହନୁମାନ ଚାଳିଶାର ବହି କିଣିକରି ଆଣିପାରିବେ। ଏତିକି କରିସାରିବା ପରେ ଆପଣଙ୍କୁ ସେହି କଳା ରଙ୍ଗର ପୁଟୁଳିଟିକୁ ଆଣିବାର ଅଛି ଆଉ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଘରର ପୂଜା ଘରେ ରଖିଦେବାର ଅଛି। ଏହାପରେ ଆପଣଙ୍କୁ ତା ପରଦିନ ସେହି ପୁଟୁଳିଟିକୁ ନେଇ ପ୍ରଭୁ ହନୁମାନ ମହାରାଜଙ୍କର ମନ୍ଦିରକୁ ଯିବାର ଅଛି କିମ୍ବା ଯେକୌଣସି ମନ୍ଦିରକୁ ଗଲେ ମଧ୍ୟ ହେବ ଏବଂ ସେଠାରେ ବାହାରେ ଯେଉଁ ଭିକ୍ଷୁକ ବସିଥାନ୍ତି ତାଙ୍କୁ ସେହି ପୁଟୁଳିଟିକୁ ଦାନ ସ୍ୱରୂପ ଦେଇଦେବାର ଅଛି। ଏତିକି କରିନେବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ ଯେକୌଣସି ବି ଦୋଷ ଅଛି ଯେଉଁ କାରଣରୁ ଆପଣ ଆର୍ଥିକ ଅନଟନରେ ଫସି ଯାଉଛନ୍ତି ସେହି ଦୋଷ ଏବଂ ସେହି ଚିନ୍ତା ଏହି ଗୋଲମରିଚ ତା ସାଥିରେ ନେଇଯିବ ଏବଂ ଆପଣ ନିଜେ ଦେଖିବେ ଯେ ଏହି ଉପାୟକୁ ଆପଣ କରିବା ପରେ ଆପଣଙ୍କ ଜୀବନରେ ଧନର ଆସିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗଗୁଡ଼ିକ ଖୋଲିଯିବ ଏବଂ ଆପଣଙ୍କ ଜୀବନରେ ଧନର ମଧ୍ୟ ବୃଦ୍ଧି ହେବ। ଏହି ଉପାୟଟି ଆମର ତନ୍ତ୍ରଶାସ୍ତ୍ରରେ ଲେଖା ହୋଇଛି, ତେବେ ଆପଣ ଏହି ଉପାୟଟିକୁ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଆପଣ ତୁରନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ବହୁତ ଦିନ ଧରି କୌଣସି ରୋଗରେ ପଡ଼ିଛନ୍ତି କିମ୍ବା ଆପଣଙ୍କ ଘରର କୌଣସି ବି ସଦସ୍ୟ ବହୁତ ଦିନ ଧରି ରୋଗାଗ୍ରସ୍ତ ଅଛନ୍ତି, ବେମାରରେ ପଡ଼ିଛନ୍ତି ଆଉ ଯେତେ ଚିକିତ୍ସା କଲାପରେ ମଧ୍ୟ ଯେତେ ଟଙ୍କା ଖର୍ଚ୍ଚ କଲାପରେ ମଧ୍ୟ ତାଙ୍କର ରୋଗ ତାଙ୍କର ବେମାର ଠିକ୍ ହେଉନାହିଁ ଆଉ ଆପଣ ଏହି ଜିନିଷକୁ ନେଇକରି ବହୁତ ପରିଶାନ ଅଛନ୍ତି, ବହୁତ ଚିନ୍ତିତ ଅଛନ୍ତି, ତେବେ ଆପଣ ଏହି ମଙ୍ଗଳବାର ଦିନ ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ କେବଳ ଏହି ଗୋଟିଏ କାର୍ଯ୍ୟ କରିନିଅନ୍ତୁ।
ରାତି ସମୟରେ ପାଞ୍ଚଟି ଗୋଲମରିଚର ଦାନା ଆପଣଙ୍କୁ ନେବାର ଅଛି। ସେହି ଗୋଲମରିଚର ଦାନାକୁ ଆପଣ ଆପଣଙ୍କର ହାତରେ ଧରି ଯେଉଁ ସଦସ୍ୟ ବା ଯେଉଁ ବି ବ୍ୟକ୍ତି ଆପଣଙ୍କର ରୋଗାଗ୍ରସ୍ତ ଅଛନ୍ତି ତାଙ୍କର ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସାତ ଥର ତାଙ୍କର ନଜର ଉତାରି ଆଣିବାର ଅଛି। ଏହାପରେ ଆପଣଙ୍କୁ ସେହି ଗୋଲମରିଚ ଗୁଡ଼ିକୁ ନେଇ ଆପଣଙ୍କର ଘର ବାହାରେ ଯେକୌଣସି ବି ସ୍ଥାନରେ ତାକୁ ଜଳାଇ ଦେବାର ଅଛି। କେବଳ ଏତିକି ଉପାୟ ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ଯେକୌଣସି ବି ସମସ୍ୟା ଥାଉ, ଯେକୌଣସି ବି ଆପଣଙ୍କର ଚିନ୍ତା ଥାଉ, ଆପଣ ରୋଗାଗ୍ରସ୍ତ ଅଛନ୍ତି କିମ୍ବା ଯେଉଁ ସଦସ୍ୟଙ୍କର ଆପଣ ନଜର ଉତାରିଲେ ସେହି ସଦସ୍ୟ ରୋଗାଗ୍ରସ୍ତ ଅଛନ୍ତି, ଏହି ଗୋଲମରିଚ ଗୁଡ଼ିକ ଆପଣଙ୍କର ସେହି ସମସ୍ତ ଚିନ୍ତା ଗୁଡ଼ିକୁ, ସେହି ସମସ୍ତ ସମସ୍ୟା ଗୁଡ଼ିକୁ ତା ସାଥିରେ ଟାଣି ନେବ ଆଉ ସେହି ନିଆଁରେ ଜଳି ପାଉଁଶ ହୋଇଯିବ। ଆଉ ଆପଣ ନିଜେ ଦେଖିବେ ଯେ ଏହି ଉପାୟକୁ ଆପଣ କରିବା ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରର ସମୃଦ୍ଧି ହେଉ, ଆପଣଙ୍କ ଘରର ଉନ୍ନତି ହେଉ, ଆଉ ପ୍ରଭୁ ହନୁମାନ ମହାରାଜଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସଦା ସର୍ବଦା ବନି ରହୁ, ତେବେ କେବଳ ଆପଣ ଏହି ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ ଏହି ଗୋଟିଏ କାମକୁ କରିନେବେ। ମଙ୍ଗଳବାର ଦିନ ରାତିରେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ନେଇକରି ଘରର ସମସ୍ତ କୋଣରେ ଆପଣଙ୍କୁ ଏକ ତେଲର ଦୀପ ସମସ୍ତ କୋଣରେ ଜଳାଇ ଦେବାର ଅଛି। ଆଉ ସେହି ସବୁ ଦୀପରେ ଆପଣଙ୍କୁ ଗୋଟିଏ ଗୋଟିଏ ଗୋଲମରିଚ ପକାଇବାର ଅଛି ଏବଂ ଗୋଲମରିଚ ପକାଇ ସାରିବା ପରେ ଆପଣଙ୍କୁ ଜୟ ଶ୍ରୀରାମ କହିନେବାର ଅଛି। କେବଳ ଏତିକି ଉପାୟ ଯଦି ଆପଣ ମଙ୍ଗଳବାର ଦିନ ରାତ୍ରି ସମୟରେ କରିନେଉଛନ୍ତି, ତେବେ କେବଳ ଏତିକି ଉପାୟ କରିନେବା ଦ୍ୱାରା ଆପଣଙ୍କର ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକ ଦୂର ହୋଇଯାଇଥାଏ ଆଉ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଯେଉଁ ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ସେହି ଘରର ଉନ୍ନତି ହୋଇଥାଏ, ସେହି ଘରର ସମୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ଶ୍ରାବଣ ମାସର ଶେଷ ମଙ୍ଗଳବାର ଦିନ ଭିଡ଼ିଓରେ କୁହାଯାଇଥିବା ଏହି ଉପାୟଗୁଡ଼ିକୁ କରିନିଅନ୍ତୁ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଗୋଟିଏ ନିଶ୍ଚୟ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।